ଲଗାଣ ବର୍ଷାରେ ଘରର କାନ୍ଥ ଭାଙ୍ଗି ଯାଇଛି। ଜରି ପାଲ ତଳେ ବିତୁଛି ଜୀବନ। ଘର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପାଣି। ନା ଘରୁ ବାହାରି ପାରୁଛନ୍ତି, ନା ପାଖରେ ଅଛି ଖାଦ୍ୟ ପଦାର୍ଥ। ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ଲଗାଣ ବର୍ଷା ଜନିତ ପାଣି ଜମି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇ ଧାନ ପନିପରିବା ଚାଷ ନଷ୍ଟ ହୋଇଯାଉଛି। ବିଭିନ୍ନ ଗ୍ରାମ ଓ ସାହିରେ ପାଣି ଜମି ରହିଥିବାରୁ କଚ୍ଚା ଘର ଭାଙ୍ଗି ଯାଉଛି। ରୋଷେଇ କରି ଖାଇବା ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଦୀର୍ଘ 7-8-15 ଦିନ ଧରି ଅଭିଶପ୍ତ ଜୀବନ ଜିଉଁଛନ୍ତି ସାମଲ ସାହିର 30-40 ପରିବାର। ହେଲେ ଏପରି ଦୁର୍ଦ୍ଦିନରେ ନା ପାଖରେ ପହଞ୍ଚିଛି ପ୍ରଶାସନ ନା ଜନପ୍ରତିନିଧି। ସେପଟେ ବର୍ଷା ଜଳ ନିଷ୍କାସନ ପଥ ଅବରୋଧ ସହ ଠିକ୍ ଭାବରେ ସଫେଇ ହେଉନଥିବାରୁ ପ୍ରଶାସନକୁ ଦାୟୀ କରିବା ସହ ଏଭଳି ସମସ୍ୟା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। 8 ଦିନ ହେଲା ବୁଢ଼ୀ ଅଛୁ, ରାନ୍ଧି ପାରୁନୁ, ଗଣ୍ଡା ଖାଇ ପାରୁନୁ, ଅସୁବିଧାରେ ଏମିତି ଅଛୁ ଆମେ। ଆମର କିଛି ନାହିଁ, ଆମର କିଛି ନାହିଁ, ସରକାରୀ ସହାୟତା ମଧ୍ୟ କିଛି ନାହିଁ, ଚୁଲି ଜଳୁ ନାହିଁ। ଯାହା ହଉ ମାନସ ବାବୁ ଆସି ଗାଁ ଗାଁ ବୁଲି ପାଣି ଲୋକଙ୍କୁ ସାନ୍ତ୍ୱନା ଦେଇ ଖାଦ୍ୟ ଉପାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ପହଞ୍ଚିଲା ଆମେ ଗୋଟେ ଚିରୋପକୃତ ହବୁ। ଆଉ ପାଣିଟା ଆଜ୍ଞା ସରକାରୀ ଜମି ଯେଉଁ ଆବଦ୍ଧ କରି ରୋଡ୍ କରକୁ ବନ୍ଦ କରି ପାଣି ଯେଉଁ ଆବଦ୍ଧ କରି ରଖୁଛନ୍ତି, ଏଥିପାଇଁ ଆମ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଉଛି। ଦୀର୍ଘ 22 ବର୍ଷ ଧରି ରାଜ୍ୟରେ ଶାସନ ଭାର ସମ୍ଭାଳିଥିବା ଶାସକ ବିଜେଡିର ଜନପ୍ରତିନିଧି ପହଞ୍ଚି ନାହାନ୍ତି। କୁରଙ୍ଗ ପ୍ରଧାନ, କୁରଙ୍ଗ ଶାସନ, ହରିଅନ୍ତା ପଞ୍ଚାୟତ ପ୍ରଭୃତି ବୁଲି ଦେଖିବା ସହ କ୍ଷୟକ୍ଷତିର ତର୍ଜମା କହିଥିଲେ କଂଗ୍ରେସ ପ୍ରତିନିଧି ଦଳ। ପାଣି ଘେରାଇଥିବା ସାହିମାନଙ୍କରେ ତୁରନ୍ତ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ସେପଟେ ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍କୁ ଦୁର୍ବିପାକ ଅଞ୍ଚଳ ଘୋଷଣା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ନ ଦେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀଙ୍କୁ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା ଅବଗତ କରାଇଥିଲୁ ଏବଂ ଲୋକମାନେ ଯେଉଁ ଜଳ ଘେର ଭିତରେ ଅଛନ୍ତି, ଧାନ ଜମି ନଷ୍ଟ ହୋଇଛି, ସେ ବିଷୟରେ ତାଙ୍କୁ ଅବଗତ କରାଇଥିଲୁ। ସେ ମଧ୍ୟ ତାଙ୍କର ସମୟ ନଷ୍ଟ କରି ଆମ ସାଙ୍ଗରେ ବୁଲିକି ଲୋକମାନଙ୍କ ସମସ୍ୟା ଦେଖିଥିଲେ। ଏଠି ହଜାର ହଜାର ଧାନଜମି ନଷ୍ଟ ହୋଇଯାଇଛି। କେଉଁ ଚାଷୀମାନେ ବ୍ୟାଙ୍କରୁ ହଉ, ହାତଦାରୀ ହଉ, ସାହୁକାରଙ୍କଠାରୁ ଲୋନ୍ ଆଣି ଧାନଜମି ଧାନ ସବୁ ଫସଲ କରିଥିଲେ, କିନ୍ତୁ ଅତି ଦୁଃଖର ବିଷୟ ଏତେ ଫସଲ ନଷ୍ଟ ହେଲା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ଆସିକି ମାନେ କ୍ଷୟକ୍ଷତି ଆକଳନ କରିନାହାନ୍ତି। କ'ଣ ଅଭିଯୋଗ କରିବେ? ସରକାର ତ ନିରବ ସରକାର, ତାଙ୍କ ମୁଖ୍ୟ ତ ସରକାରଙ୍କ ମୁଖିଆ ଯିଏ, ସେ ତ ଓଡ଼ିଆ ବୁଝିପାରନ୍ତିନି, ଲୋକଙ୍କ ଦୁଃଖ ବୁଝିବାର ପ୍ରଶ୍ନ ଉଠୁନି। ଆଜି ବର୍ଷା ଛାଡ଼ିବାର ଆପଣ ଦେଖୁଛନ୍ତି, 48 ଘଣ୍ଟା ଉପରେ ହେଲା ମଧ୍ୟ ଆଜି ପର୍ଯ୍ୟନ୍ତ ଆଜି ଦେଖନ୍ତି ଏଇଭଳିଆ ଜାଗାରେ, କଟକ ଭଳିଆ ଜାଗାରେ, କଟକ ଜିଲ୍ଲାର ଏଇଟା ମୁଖ୍ୟ ରାସ୍ତାର ରାସ୍ତାକୁ ଲାଗିଛି, ଏନ୍ଏଚ୍କୁ ଲାଗିଛି, ଲୋକ ଆଜି ବି ଆଣ୍ଠୁଏ ପାଣିରେ ରହୁଛନ୍ତି, ତାଙ୍କ ଘରେ ରୋଷେଇ କରି ଖାଇବାକୁ ନାହିଁ। କେବେ ଚେତିବ ପ୍ରଶାସନ? କଚ୍ଚା ଘରେ ରହି ବାରମ୍ବାର ଦୈବୀ ଦୁର୍ବିପାକର ସମ୍ମୁଖୀନ ହେଉଥିବା ଏହି ନିରୀହ ଜନସାଧାରଣଙ୍କର କେବେ ଫେରିବ ଭାଗ୍ୟ ଦେଖିବାକୁ ବାକି ରହିଲା। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC ନ୍ୟୁଜ୍।